ମୋ ସାଙ୍ଗରେ ଗାଡ଼ିରେ ବସିବ ପରିଷ୍କାର ଭାବରେ ନେଇ ଘରେ ମୋ କଥା ଆପଣ କିଛି ବି ମୁଣ୍ଡ କରିବା ଦରକାର ନାହିଁ ମୋ କଥା ମୁଁ ବୁଝିବି କେମିତି ଏତେ ବଡ଼ କଥା କହି ପାଇଲା ତମେ କେମିତି ତମ କଥାରେ ମୋ ମୁଣ୍ଡ ପୁରେଇବି ବିଶ୍ୱାସ କର ଏତେ ଝିଅ ଦେଖିଲି ମାରଣ ତମ ଭଳି କେହି ନୁହଁ ତମେ ପୁରା ଗୁଆ ଘିଅ ଆସ ମୋ ସାଙ୍ଗରେ ଗାଡ଼ିରେ ବସିବ ପରିଷ୍କାର ଭାବରେ ନେଇ ଘରେ ଥରେ କରି କ'ଣ ଆପଣଙ୍କୁ ଶୁଭିଲାନି ଆପଣ ଆପଣଙ୍କ ବାଟରେ ଯାଆନ୍ତୁ ମୁଁ ମୋ କଥା ବୁଝିବି ବୋଲି ରାଗିଲ କ'ଣ ପାଇଁ ଭଲର ଆଉ ଦୁନିଆ ନାହିଁ ଆଉ କ'ଣ ଏଇଟା ଭଲ କଥା କହିଲି ମୋ ସାଙ୍ଗରେ ଗାଡ଼ିରେ ବସିବ ନେଇ ଘରେ ରାଗିଲ କ'ଣ ପାଇଁ ଆସ ମୋ ସାଙ୍ଗରେ ଗାଡ଼ିରେ ରାଗ ନେଇ ସହିପାରିବିନି ଆସ ଘରେ ଦେଖନ୍ତୁ ଆପଣ ଯୋଉଠି ନ ଯିବେ ତାହେଲେ ବାଧ୍ୟ ହୋଇ ମୁଁ ଏଠୁ ଚାଲି ଯାଉଛି ଚାଲିଛି ଆପଣଙ୍କ ହାତ ଯୋଡୁଛି ଦୟାକରି ଆପଣ ମତେ ଛାଡ଼ି ଦିଅନ୍ତୁ ଆବେ ବାଘ କ'ଣ ହରିଣୀକି ସାମ୍ନାରେ ପାଇ ଛାଡ଼ି ଦିଏ ଯେ ମୁଁ ତତେ ଛାଡ଼ିଦେବି ମୁଁ ଆପଣ କିଛି ବି କ୍ଷତି କରିନି ଆପଣ କାହିଁକି ମୋ ପଛରେ ପଡ଼ିଛନ୍ତି ଛାଡ଼ି ଦିଅନ୍ତୁ ମତେ ଏମିତି ଛାଡ଼ି ଦିଅନ୍ତୁ ମତେ ହରିଣୀ ଖାଲି ବିକଳ ହଉଥିବ ହେଲେ ବାଘ ତାକୁ ଖାଇବା ପାଇଁ ହେଣ୍ଟାଳ ଛାଡ଼ି ଖାଲି ଦେଖନ୍ତୁ ସେଦିନ ମୋ ସହିତ ଆପଣ ଯାହା ବି ବ୍ୟବହାର କରିଥିଲେ ମୁଁ ଥାନାରେ ଯାଇ ଆପଣ ନାଁରେ କିଛି ବି କମ୍ପ୍ଲେନ୍ କରିନଥିଲି ଯଦି ଆପଣ ମୋର କିଛି କରି ବସନ୍ତି ତାହେଲେ ବାଧ୍ୟ ହୋଇ ମୁଁ ଥାନାକୁ ଯାଇ ଆପଣ ନାଁରେ କମ୍ପ୍ଲେନ୍ କରିବି ହଁ ତୁ କମ୍ପ୍ଲେନ୍ କରିଦେଲେ ମୋତେ ଜେଲ୍ ହେଇଯିବ ଆରେ ଫାଶୀ ବି ହେଇଯାଇପାରେ ହେଲେ ମୋ ବିରୁଦ୍ଧରେ କମ୍ପ୍ଲେନ୍ କରିବା ପାଇଁ ତୁ ଥାନାକୁ ଗଲେ ତ ମୁଁ ଯିବି ନିଶ୍ଚୟ ଯିବି ମୁଁ ତତେ ଉପଭୋଗ କରି ସାରିବା ପରେ ଏଇଠି 70 ଫୁଟର ଗାତ ଖୋଳିକି ପୋତି ଦେବି ଆଉ ଉଠିବୁ ଯେ ଯିବୁ ଆପଣ କେବେ ବି ସେମିତି କରିପାରିବେନି ସବୁ କରିପାରିବି ମୁଁ ବାଘ ବାଘ ବେତାଳିଆ ବହୁଛି ପ୍ରଥମେ ତତେ ଉପଭୋଗ କରିବି ତାପରେ ତତେ କୋଉଠି ମାରିବି କେମିତି ମାରିବି କୋଉଠି ପୋତିବି ସେଇ କଥା ଚିନ୍ତା ମୁଁ ଆପଣଙ୍କ ହାତ ଯୋଡୁଛି ମୁଁ ବାଘ ବାଘ କହିକି ମୋ ସ୍କେଲ ଖରାପ କରିସାରିଲେଣି ସେଇ କଥା କେତେ ଥର ରିପିଟ୍ କରୁଛୁ ନୂଆ ଷ୍ଟାଇଲରେ କହୁନୁ ଚାଲ ଦେଖିବୁ ଦାଦାଜୀ ଗୋଲକୁଣ୍ଡା ନେଇକି ଯିବି ପାଖରେ ସାରଥି ଆଶ୍ରମ ମୁଣ୍ଡିଆ ମାରିବୁ ଗୋଲକୁଣ୍ଡା ଯିବୁ ହେଲେ ତୁ ତୁ ବି ଗୋଲକୁଣ୍ଡା କଣ କରିବୁ କଣ କରିବ ତୁମ ତାର ପାତି ଯନ୍ତ୍ର ଫୁଟୁଛି ଏ ଜୀବନ ତ କଥାବାର୍ତ୍ତା ଠିକ ନାହିଁ ନା କଣ ଏବେ ଛାଡ଼ିବା କଥା ହେଇଥିଲା ନବା କଥା ହେଇଥିଲା ତାର ଘରେ କଣ ହଉଛି ସାମ୍ନାରେ ଶ୍ରାବଣକୁ ନେଇଯିବି ଅଟକେଇବାର ତାକତ ଅଛି ତ ଅଟକାବେ ଅନେକ ତୁ ନିଆ ସାଙ୍ଗରେ ଖେଳ ଖେଳୁଛୁ କଥାଟା କିଛି ଭଲ ହବନି କହୁଛୁ ଇଚ୍ଛା ହଉଛି ମାଷ୍ଟର ଏଇଠି ତତେ କୁକୁର ପରି ଗୁଳି କରି ମାରିଦବ ହେଲେ ମୁଁ ତତେ ମାରିବିନି ତତେ ମୋ ବାବା ମାରିବେ ତୁ ଲାଷ୍ଟ ଆଣି ମୋ ଗୋଡ଼ ତଳେ ଫୋପାଡ଼ି ଦେବେ ତାପରେ ତ ମୋ ଉପରେ ମୁଁ ଗୋଇଠା ପରେ ଗୋଇଠା ମାରିବି ଗୋଇଠା ଆରେ ଶୁଣ ଆଜି ଢେର ବାଟ ପଳେଇଲୁ ଅନେଇଲୁ ଆଉ ପାତେ ଯିବୁ ସାର୍ ଆପଣଙ୍କ ଝିଅ माए अरे जेठू कुमारी तू कहीं के आईन को हाथ को नेलु आईन कानून संविधान वो आज किछि जाननी बाबा माने किछि मानी केवल प्रतिशोध दरकार थिला प्रतिशोध आपण मोर पैसे राक्षस कुमारी